ନମସ୍କାର, welcome to my channel. ଆଜିର ରେସିପି ହେଉଛି କଖାରୁ ଡଙ୍କ ରାଇ। ତ ଲାଷ୍ଟ ଭିଡ଼ିଓରେ ଆପଣ ମୋର ପୋଇ ରାଇ ଦେଖିଥିଲେ, ତ ଏଇଥରକ କଖାରୁ ଡଙ୍କ ରାଇ ନେଇ ଆସିଛି। ମୁଁ ବଡ଼ି ପକାଇକି କଖାରୁ ଡଙ୍କ ରାଇ କରିଛି। ତ ଚାଲନ୍ତୁ ଦେଖିବା ସେଇଠି ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, କ'ଣ କ'ଣ ତା ଦେହରେ ପକାଇଛି। ତ ରାଇ ବନେଇବା ପାଇଁ ମୁଁ ଏଠି ନେଇଛି କଖାରୁ ଡଙ୍କ, 2ଟା ବାଇଗଣ, 2ଟା ଆଳୁ ତାକୁ ନେଇଛି। ତ ମୁଁ ବହୁତ ଲୋକ ବହୁତ କିଛି ପକାନ୍ତି, ବଟ୍ ମୁଁ କିଛି ପକାଇନି। ମୁଁ ଏଠି 3ଟି ଜିନିଷ ନେଇଛି। ତା ସାଙ୍ଗରେ ମୁଁ କଖାରୁ ପତ୍ରକୁ ଛୋଟ ଛୋଟ କାଟିକି ନେଇଛି। ସିଝେଇବା ପାଇଁ ମୁଁ 1 କପ୍ରୁ 2 କପ୍ ପାଣି ନେଇଛି। ସିଝେଇବା ପାଇଁ ଫାଷ୍ଟ ପ୍ରଥମେ ମୁଁ 2 କପ୍ ପାଣି ଏଥିରେ ଦେବି। 2 କପ୍ ପାଣି ଦେଲା ପରେ 2ରୁ 3 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବି। ଫୁଟେଇଗଲା ପରେ ତା ଦେହରେ ମୁଁ ଲୁଣ ଆଡ଼୍ କରିଦେବି, ଟିକେ ହଳଦୀ ଆଡ଼୍ କରିଦେବି। ହଳଦୀ ଆଡ଼୍ କଲା ପରେ ତା ଦେହରେ ରଖିଥିବା ପରିବାକୁ ଆଡ଼୍ କରିଦେବି। ମୁଁ ସବୁ ପରିବା ଏକା ସାଙ୍ଗରେ ହିଁ ପକାଇଛି, ତାକି ମୁଁ ଏଇଟା ପାଣିଟାକୁ ବଏଲ୍ କରିଦେଇଥିଲି, ସେଥିପାଇଁ ମୁଁ ସବୁ ଏକା ସାଙ୍ଗରେ ପକାଇଲି। 5 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେଲି। ମସଲା ପାଇଁ ମୁଁ ଏଠି ସୋରିଷ, ରସୁଣ, ଜିରା ନେଇଛି, ତାକୁ ଭଲ ଭାବେ ପେଷ୍ଟ କରିଦେବି। ତ ଏଠି ମୋର ମାନେ ସିଝିବା ହେଇଗଲାଣି, ତ ତା ଦେହରେ ମୁଁ ଏଠି ମସଲା ଆଡ଼୍ କରିଦେବି। ମସଲାଟି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ଏଠି ରଖିଥିବି କଖାରୁ ପତ୍ରକୁ କାଟିକି ତାକୁ ଆଡ଼୍ କରିଦେବି, ଆଉ ତାକୁ 10 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବି। 10 ମିନିଟ୍ ପରେ ମୋର କେତେ ସୁନ୍ଦର ଭାବେ ସବୁ ପରିବା ସିଝି ଯାଇଛି। ତାକୁ ମୁଁ ଏବେ ଗୋଟେ ଜାଗାରେ କାଢ଼ିଦେବି। ସବୁ ପରିବା ଭଲ ଭାବେ ସିଝି ଯାଇଛି, ଆଉ ତାକୁ ମୁଁ ଏବେ ଗୋଟେ ଜାଗାରେ କାଢ଼ିଦେବି। ମସଲା ପାଇଁ ଏଠି ମୁଁ କଢ଼େଇରେ 2ରୁ 3 ଚାମଚ ତେଲ ନେଇଛି। ତେଲ ପରେ ମୁଁ ଏଠି ଆଡ଼୍ କରିଦେବି ପଞ୍ଚଫୁଟଣ, ଅଳ୍ପ କିଛି ପଞ୍ଚଫୁଟଣ। ଫୁଟଣ ଫୁଟିଲା ପରେ ମୁଁ ଏଠି ରଖିଛି କାଟିକି ପିଆଜ, ପିଆଜ କଟା ଦେଇଦେବି। ପିଆଜଟାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଭାଜି ହେଲା ପରେ ମୁଁ ଏଠି 4ଟା ରସୁଣ ନେଇଛି, ଆଉ ରସୁଣକୁ ଭଲ ଭାବେ ଛେଚି ଦେଇଛି। ଛେଚିକି ତାକୁ ଆଡ଼୍ କରିଦେବି। ରସୁଣ ଦ୍ୱାରା ଭଲ ବାସ୍ନା ଆସିବ। ତ ରାଇର ମେନ୍ ଜିନିଷ ହେଉଛି ରସୁଣ। ଟିକେ ଆପଣ ଯଦି ରସୁଣ ଅଧିକା କରି ଟିକେ ପକାଇବେ କ୍ୱାଣ୍ଟିଟି ଦେଖିକି, ତ ତା'ର ବାସ୍ନାଟା ବହୁତ ଭଲ ଆସେ। ତ ଦେଖନ୍ତୁ ଏଇଠି ମୋର କେତେ ସୁନ୍ଦର ଭାବେ ବାସ୍ନା ବି ବହୁତ ଭଲ ଆସୁଥିଲା। ତ ସେ ଦେଖନ୍ତୁ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଭଲ ଭାବେ ଭାଜି ହେଲା ପରେ ରଖିଥିଲି କାଟିକି ଟମାଟୋ, ଟମାଟୋ ଦେଇଦେଲି। ଟମାଟୋଟି ଭଲ ଭାବେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଯେକୌଣସି ବି ମସଲା କରନ୍ତୁ ଆପଣ ତାକୁ ସିମ୍ରେ ହିଁ ଭାଜିବେ, ତାକି ମସଲା ଯେଉଁଟା ତେଲ ଆଉ ମସଲା ସବୁ ଜିନିଷ କ୍ୱାଣ୍ଟିଟି ଠିକ୍ ରହିବ ଆଉ ଭଲ ଭାବେ ଭାଜି ହେବ। ମୁଁ ବହୁତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କରୁଛି, ଯେହେତୁ କାହିଁକିନା ତା'ର ଟେଷ୍ଟ ଭଲ ଆସିବ ଆଉ ମସଲାଟି ଭଲ ଭାବେ କଷି ବି ହେବ। ଦେଖନ୍ତୁ ମୋର ଟମାଟୋ ତେଲ ଛାଡ଼ି ଯାଇଛି, ପିଆଜ ଭଲ ଭାବେ ଭାଜିଛି। ତ ତା ସାଙ୍ଗରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ନେଇଛି, ତାକୁ ମୁଁ ଆଡ଼୍ କରିକି ଭଲ ଭାବେ ଭାଜିକି କଷିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଯେକୌଣସି ଗୁଣ୍ଡ ମସଲା ବି ପକାନ୍ତୁ, ସବୁବେଳେ ମନେ ରଖିବେ ସିମ୍ରେ ହିଁ ଭାଜିବେ, ତାହେଲେ ସେଇଟା ପୋଡ଼ିବନି କି ଆପଣଙ୍କୁ କଷାଳିଆ ଲାଗିବନି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲା ତା'ର। ମୋର ଏଠି ମସଲାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଦେଖନ୍ତୁ କେତେ ଗୋଟେ ଗୋଟେ ହେଇକି ତେଲ ଛାଡ଼ି ଯାଇଛି, ଗୋଟେ ଗୋଟେ ପିଆଜ ଟମାଟୋ ସବୁ ଭଲ ଭାବେ ଭାଜି ହେଇଯାଇଛି, ତେଲ ବି ଛାଡ଼ି ଯାଇଛି ମସଲାରୁ। ତ ମୁଁ ଏଠି ରଖିଥିବା ସିଝା ପରିବାକୁ ଆଡ଼୍ କରିଦେବି। ମୁଁ ସବୁ ଆଡ଼୍ କରିଦେଲି ଆଉ ଭଲ ଭାବରେ ମିଶାଇ ଦେବି ତାକୁ। ଏବେ ଭଲ ଭାବେ ମିଶିଗଲା ପରେ ତାପରେ ମୁଁ ତାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବାକୁ ଛାଡ଼ିଦେବି, ତାକି ମସଲା ପରିବା ସବୁ ଏକାଠି ହେଇଯିବ। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଫୁଟିକି ପୁରା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ବାଗରେ ହେଇଯାଇଛି। ଆଉ ମୁଁ ଏଠି ବଡ଼ି ଭାଜିକି ରଖିଥିଲି ଆଗରୁ, ତ ବଡ଼ି ଆଡ଼୍ କରିଦେଲି ଟିକେ ଆଉ ଗରମ ମସଲା ଟିକେ ଆଡ଼୍ କରିଦେଲି, ତାକି ତା'ର ବାସ୍ନାଟା ଭଲ ଆସିବ ବୋଲି ଗୋଟେ ଛୋଟ ପ୍ୟାକେଟ୍ ଗରମ ମସଲା ଦେଇଦେଲି। ତ ବଡ଼ି ଆଉ ଗରମ ମସଲା ଦେଲା ପରେ ତାକୁ ଭଲ ଭାବରେ ମିଶାଇ ଦେବି। ଭଲ ଭାବେ ମିଶିଲା ପରେ ପୁଣି 2ରୁ 3 ମିନିଟ୍ ତାକୁ ପୁଣି ମୁଁ ଘୋଡ଼େଇକି ଛାଡ଼ିଦେବି। ମୁଁ ଏଠି 3 ମିନିଟ୍ ଘୋଡ଼େଇକି ଛାଡ଼ିଛି। 3 ମିନିଟ୍ ପରେ ଦେଖନ୍ତୁ, ମୋର ତରକାରୀ ବହୁତ ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ବାଗରେ ହେଇଛି। ଏଠି ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you so much.